Hello everyone, welcome back to my another mini vlog. ସାଙ୍ଗମାନେ, କହିବାକୁ ଗଲେ ଆଜି ଆମେ ରାତି 2ଟାରୁ ଉଠିକି ରେଡି, ରାତି 2ଟାରୁ ଉଠିକି ରେଡି ହେଇଛୁ। ଏଇଟା କୋଉ ବଡ କଥା ନୁହେଁ। କୁଆଡେ ବୁଲିବାକୁ ଯିବାର ଥିବ ଯଦି, ରାତି ସାରା ନିଦ ହବନି। ଦେନ୍ ଘରୁ ବାହାରିଲା ବେଳୁ ଏଠୁ 4ଟା ହେଲାଣି। ଯିବା ରାସ୍ତାରେ ମା ବାଟମଙ୍ଗଳାଙ୍କ ମନ୍ଦିର ପଡିଥିଲା। ତାପରେ ଆମେ ସେଠି ଟିକେ ଦୀପ ଲଗେଇ ମାଙ୍କ ଦର୍ଶନ ସାରିଦେଲୁ। ଆମେ ଏବେ ଯିବୁ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କଥାରେ ଅଛି ନା, ଯଦି ଯାଉଛନ୍ତି ପୁରୀ ତାହେଲେ ମାଙ୍କ ଦର୍ଶନ କମ୍ପଲସରି। ଦେନ୍ ସେଠୁ ଆସିବା ପରେ ଆମେ ଡାଇରେକ୍ଟ ଜଗାଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ଆମକୁ ସେଠି ଗାଡି ପାର୍କିଂ କରି ଅଟୋକୁ ବୁକ୍ କରିକି ଆସିବାକୁ ପଡିଲା, କାହିଁକି ନା ଗାଡି ସେଠି ପାର୍କିଂ ଆଲାଉ ନୁହଁ। ହଠାତ୍ ଆମେ ଏମିତି ଜଗାଙ୍କ ଦର୍ଶନ କରିବୁ ସ୍ୱପ୍ନ ସୁଦ୍ଧା ଭାବି, ଆମର ଅଲଗା ଆଡେ ଯିବାର ପ୍ଲାନିଂ ଥିଲା। ହେଲେ କଣ କରିବା, ଜଗା ବା ତା ଡୋରି ଲଗେଇକି ଆମକୁ ଟାଣି ନେଲା ତା ପାଖକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗାଙ୍କ ଦର୍ଶନ ପାଇଁ ଟଙ୍କା ପଇସାର ଆବଶ୍ୟକତା ନଥାଏ, ଭାଗ୍ୟ ଥିବା ଦରକାର। ସେ ଭାଗ୍ୟଟା ଆଜି ଆମେ ପାଇଛୁ। ମନ୍ଦିର ଭିତରେ ଏତେ ଭିଡ ଯେ ମୁଁ ବ୍ୟାଖ୍ୟା ହିଁ କରିପାରିବିନି। 8ଟାରୁ ଯେ 12ଟା ଅଧେ ହେଇଗଲା ସେଠି। ଦର୍ଶନ ସାରି ଆସିବା ପରେ ଆମେ ଏଠିକି ଟିକେ ସମୁଦ୍ର କୂଳ ଆଡେ ଆସିଗଲୁ। ଏମିତି ଗରମ ହେଉଥିଲା ଯେ ପ୍ରାଣବାୟୁ ଉଡି ପଳେଇବ। ପ୍ରାଣବାୟୁ ଉଡିକି ଗଲେ ଯାଉ, ଏବେ ବା ବୁଲିବାର ନିଶାଟା ଲାଗିଛି। ସମୁଦ୍ର କୂଳରୁ ଆସିବା ପରେ ଆମେ ଟିକେ ଖାଇବାକୁ ବାହାରି ପଡିଲୁ, କାହିଁକି ନା ଆମେ ଟିକେ ସାଧା ପାର୍ଟି, ବିନା ପିଆଜ ରସୁଣ। ଖୋଜି ଖୋଜି ଆସିବା ପରେ ଏଠି ଫାଇନାଲ ମିଳିଗଲା। ଇସୁକୁଲୁ କଥା ଟିକେ ଚାଲନ୍ତୁ ମନେ ପକେଇଦେବି। ଖାଇବା ସେଠି ପୂର୍ବରୁ ବସୁନୁ। ଧୋଇବା ଏସି ହାତ। ଲାଗି, ସେଠି ବସ। ଯେତିକି ସେ ହୋଟେଲରେ ଆଇଟମ ଥିଲା, ସେତିକି ହିଁ ମହାଶୟ ବାବୁ ବାବୁଙ୍କର ଆମର ଆଇଟମ ଥିଲା ଭାତ, ଡାଲି, କାବୁଲି ବୁଟ ତରକାରୀ, କଟିକି କଷା, ଚିପ୍ସ, ପାମ୍ପଡ଼। ହେଲେ ମୁଁ ଖାଇଲି ଦହି ପଖାଳ। ଆଇଟମ ଥିଲା ଆଳୁ ଭଜା, ଆଳୁ ଭର୍ତ୍ତା, ସାଲାଡ, ଦି ପ୍ରକାରର ପାମ୍ପଡ଼, କାବୁଲି ବୁଟ ଭଜା, ଚିପ୍ସ, ଲେମ୍ବୁ ଆଚାର। ଏହେ, ମେନ୍ ଜିନିଷଟା କହିବାଟା ଭୁଲିଗଲି, ବଢି ଚୁରା। ଖାଇବାଟା ପୁରା ମସ୍ତ ମସ୍ତ ଜବରଦସ୍ତ ଥିଲା। ଖାଇକିରି ପେଟଟା ଶାନ୍ତି କଲେ ସିନା ଆଉ କୁଆଡେ ଯାଇକି ବୁଲିବା। ଖାଇକି ପୁଣି ଆଉ ଗୋଟେ ଜାଗାକୁ ବାହାରି ପଡିଲୁ। ତାପରେ ଆମେ କୁଆଡେ ଗଲୁ, ପୁଣି ନେକ୍ସଟ ବ୍ଲଗରେ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।